ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକର ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମାଣିକପୁର ପଞ୍ଚାୟତର ମାଣିକପୁର ଗାଁ ମୁଣ୍ଡରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲୁ ରହିଛି, ଯାହାକି ପାଟପୁରଠାରୁ ବିଷୟ ପଞ୍ଚାୟତ ସମିତି ସୀମା ଭାୟା ବଳରାମପୁର ପାଉଁଶିଆ ବନ୍ଧଗା ପର୍ଯ୍ୟନ୍ତ ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମ ଚାଲିଥିବା ବେଳେ ଅତି ନିମ୍ନମାନର ସଡ଼କ କାମ ହୋଇଥିବା କାରଣରୁ ଏହା ଗତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତେବେ ବିଶେଷ କରି ରାତିରେ ସିମେଣ୍ଟ କଂକ୍ରିଟ୍ କାମ ହେଉଥିବା ଯୋଗୁଁ ରାସ୍ତା କାମ ନିମ୍ନମାନର ହେଉଥିବା ଲୋକମାନେ ଅଭିଯୋଗ କରିଥିଲେ। ଆମେ ଯେଉଁ 14 ତାରିଖ ଦିନ PGCIL କମ୍ପ୍ଲେନ୍ ନେଇକି ଯାଇଥିଲୁ RD ଡିପାର୍ଟମେଣ୍ଟର କାମ ନେଇକି, ତ ଆଜି ଆମର ଡିପାର୍ଟମେଣ୍ଟରୁ ଆସିଥିଲେ ଆଉ ଯେଉଁ କମ୍ପ୍ଲେନ୍ ଦିଆହେଇଥିଲା ସେଇଟା ନିହାତି ନିମ୍ନମାନର କାମ ବୋଲି ସେ ବି କହିଲେ, ଏବଂ ତା ଏବେ ଯେଉଁ ନିମ୍ନମାନର କାମ ପାଇଁ ଜେଇ ଏବଂ କଣ୍ଟ୍ରାକ୍ଟର ବ୍ୟୁରୋ ଯାହା ସମ୍ଭବ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ। କେବେ କାମ ଆରମ୍ଭ ହବ କହିଲେ? ଆଜି ସନ୍ଧ୍ୟା ସୁଦ୍ଧା ଏବେ କାମ ଷ୍ଟାର୍ଟ ହେବ, ନହେଲେ ଯଦି ହେଇପାରିଲା ତାହେଲେ କାଲି ନିହାତି ହେବ ବୋଲି ସେ କହିଲେ, ସେତିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ନ ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ନିମ୍ନମାନର କାମ ପାଇଁ ଦାୟୀ କିଏ? ଏହି ନିମ୍ନମାନର କାମ ପାଇଁ ଏକରେ ତ କଣ୍ଟ୍ରାକ୍ଟର ନିହାତି ଦାୟୀ ଅଛି, ଏବଂ ଦ୍ୱିତୀୟତଃ ଯେହେତୁ ଜେଇ ଏହି କାମକୁ ଠିକ୍ ଭାବରେ ତଦାରଖ କରିନାହିଁ ସେ ଦୁଇଜଣ ନିହାତି ଦାୟୀ ଅଟନ୍ତି। କ'ଣ ତାଙ୍କ ବିରୋଧରେ ଆକ୍ସନ ନିଆଯିବ? ତାଙ୍କ ବିରୋଧରେ ଡିପାର୍ଟମେଣ୍ଟ ଯାହା ତାଙ୍କର ସିଷ୍ଟମ ହିସାବରେ ସେମାନେ କେମିତି କାର୍ଯ୍ୟାନୁଷ୍ଠାନ ନେବେ ସେଟା ତ ଆମେ କହିପାରିବାନି, କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଲେ ନିହାତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଏହି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ରାଇରଙ୍ଗପୁର ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀ ଦୁର୍ଯ୍ୟୋଧନ ବେହେରା ଗ୍ରାମରେ ଆସି ପହଞ୍ଚିଥିଲେ। ପରେ ସେ 3 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପ୍ରଧାନମନ୍ତ୍ରୀ ସଡ଼କ କାମ କିପରି ନିମ୍ନମାନର ହୋଇଛି ତାହା ଦେଖିବା ପରେ ହୃଦ୍ବୁତ କରି ଲୋକଙ୍କ ଅଭିଯୋଗରେ ସତ୍ୟାସତ୍ୟ ଥିବା ଜାଣିବାକୁ ପାଇଛନ୍ତି। ତେଣୁ ଏହି ରାସ୍ତା କାର୍ଯ୍ୟକୁ ପୁଣି ଥରେ କରାଯିବା ସହ ଏପରି ନିମ୍ନମାନର କାମ ପାଇଁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଗୋଟେ ଗ୍ରିଭେନ୍ସ ପଡ଼ିଥିଲା, ଗ୍ରିଭେନ୍ସରେ କାମର ମାନତା ଠିକ୍ ନଥିଲା ବୋଲି ମୁଁ PGCIL ପାଇଥିଲି, ତାର ତଦନ୍ତ କରିବା ପାଇଁ ଆଜି ଆସିଥିଲି ଏଠି। ଆପଣ ଦେଖିଲା ପରେ କ'ଣ ଦେଖିଲେ? ନାଇଁ, ଯେଉଁଟା ଦେଖିଲି ସେ କାମରେ ମୋର ହୃଦବୋଧ ନୁହେଁ, ତାକୁ ରିଜେକ୍ଟ କରିକିରି ଆଉ ଥରେ ନୂଆ ଠିକ୍ ମାନବତାରେ କାମ ହେବ। ଆଉ ଜେଇ ଆଉ କଣ୍ଟ୍ରାକ୍ଟର ଉପରେ କ'ଣ ଆପଣ ଆକ୍ସନ୍ ନେବେ 3 ମାନର କାମ ପାଇଁ? ଯେହେତୁ ସେମାନେ ଇନିସିଆଲ ପର୍ସନ ଠିକ୍ସେ କରିବା କଥା ଠିକ୍ସେ ନ କରିଥିବାରୁ ଏ କମ୍ପ୍ଲେନ୍ ଆଜି ପହଞ୍ଚି, ତେଣୁ ତାଙ୍କ ପାଇଁ ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଧନ୍ୟବାଦ। ଯଦି ଆମେ କମ୍ପ୍ଲେନ୍ ଦେଇନଥାନ୍ତୁ କାମ ହେଇଥାନ୍ତା? ଚାନ୍ସ ନାହିଁ, ଚାନ୍ସ ନାହିଁ, ମୁଁ ଦେଖେଇ ଦେଉଛି, ଫର୍ ଏକ୍ସାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।